ଏମିତି ଆମର ବିକାଶ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ବିକାଶ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ମାତ୍ର କ୍ରିୟାନ୍ୱୟନ ଉପରେ ପ୍ରଶ୍ନବାଜୀ ସୃଷ୍ଟି ହେଉଛି। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗୋପ ପଞ୍ଚାୟତ 10 ନମ୍ବର ୱାର୍ଡର ସୋରିସିଆପଦା ଗାଁର ଦୃଶ୍ୟ। ଦୀପ ତଳ ଅନ୍ଧାର ପରି ଗୋପ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ଏହି ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଯାତାୟତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏହି ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଭଲ ମନ୍ଦରି ଗାଁ ବାହାରକୁ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ରୋଗୀକୁ ମେଡିକାଲ ନେବା ପାଇଁ ମଧ୍ୟ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରୁନାହିଁ। ସେହିପରି ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ନ କହିଲେ ଭଲ। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଇଏ ରାସ୍ତା ହେଉଛି 20 ବର୍ଷ ହେଇଗଲା, ଏ ରାସ୍ତା ଏମିତି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା ଏ ରାସ୍ତା କେହି ଆନ୍ସନ୍ ନେଉନାହାନ୍ତି। ତାପରେ ଯେଉଁ ରୋଗୀ ଏଇ ଡେଲିଭରି କେସ୍ କି ବୁଢ଼ା ବୁଢ଼ୀମାନେ ରୋଗୀମାନେ ଏଠୁ ଟୋଟାଲ ମେଡ଼ିକାଲ ଯାଇପାରୁନାହାନ୍ତି, ସେଇଠୁ ବାଟରେ ବସା ତାଙ୍କର ମରିଯାଉଛନ୍ତି, କିନ୍ତୁ ମେଡ଼ିକାଲ ଯାଇପାରୁନି। ବାରମ୍ବାର ଯେତେ ଯାହାକୁ କହିଲେ ବି କେହି ବି ଅଭିଯୋଗ ଶୁଣିବାର ନାହିଁ। ବିଡ଼ିଓଙ୍କୁ କହିଲେ କିଏ ସିଏ ବି ଶୁଣୁନାହାନ୍ତି, ନା ଆମର ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି ଏଠି ବି ସିଏ ବି ଶୁଣୁନାହାନ୍ତି, ଆଉ କଲେକ୍ଟରଙ୍କୁ ବି ଜଣିଆ ହେଇଛି ସିଏ ବି ଶୁଣୁନାହାନ୍ତି। ଯେତେ ଯାହା କଲେ ବି ରାସ୍ତା ପାଇଁ କେହି ବି ଗୋଟେ ଧ୍ୟାନ ଦେଉନାହାନ୍ତି। ଆମ ବାପା ଅମଳ ବି ଗଲା ସେମିତି, ଆମ ଅମଳ ବି ସେମିତି ପଳେଇବ, ଆଉ ରାସ୍ତା ବି ହେଇପାରିବନି। ରାଜ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆଉ ବସିବୁ, ରାସ୍ତା ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଆଉ ଆଉ କିଛି ଉପାୟ ନାହିଁ ଏଥିରେ ଆଉ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀମାନେ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆମର ଦୀପ ତଳ ଅନ୍ଧାର ଭଳିଆ ଆମେ ଅନେକ ସେହି ଅବସ୍ଥାରେ ଚଳୁଛୁ। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ ସେମାନେ କୌଣସି ଖାଲି ହଁ କରିବୁ ହଁ କରିବୁ, ବାରମ୍ବାର ଅଭିଯୋଗ କରୁଛୁ, କାଗଜରେ ପତ୍ର ଦେଲୁ, ସବୁ କଥାରେ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କଥା ଆମର ଶୁଣୁନାହାନ୍ତି। ରାଜନୈତିକ ଚଞ୍ଚକତା କରି କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଗୁଡ଼ାକି ଆମେ କାଦୁଅରେ ମଧ୍ୟ ଏବେ 3-4 ଦିନ ତଳେ ଆମର ଗୋଟେ ଆମ୍ବୁଲାନ୍ସ ଆସିଲା ମଧ୍ୟ, ସେ ମଧ୍ୟ ସେ ରାସ୍ତା ମୁଣ୍ଡରେ ସେପଟେ ଯାଇକି ଉଚ୍ଚା ଜାଗାରେ ଗୋଟେ ରହିଲା ଗାଡ଼ି, ତାଙ୍କୁ ଟେକିକି ନେଇକି ଗଲେ। ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ 5 ଟିକି ମଧ୍ୟ ଆମେ ଦେଇଛୁ ଲାଷ୍ଟକୁ, କହିଲେ ଯେ ଅନ୍ୟମାନଙ୍କଠୁ ଶୁଣିକି 5 ଟିକି ଜଣାଇବା ମଧ୍ୟ 5 ଟିକି ମଧ୍ୟ ଜଣାଇଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ଗାଁ ଗାଁକୁ ରାସ୍ତା ସଂଯୋଗକରଣ ନେଇ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଏବେ ବି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଭଲ ରାସ୍ତାଟିଏ ନଥିବା ଦେଖିବାକୁ ମିଳୁଛି। ତେବେ ପ୍ରଶାସନିକ ସ୍ତରରେ କେବେ ଏହି ଗାଁ ରାସ୍ତା ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।